ସାର୍ ମୋତେ ଚଲେଇ ଦିଅନ୍ତୁ, ମୁଁ ବି ସ୍କୁଲ ଯିବି, ପାଠ ପଢ଼ିବି, ଖେଳିବି, ବୁଲିବି, ଦୌଡ଼ିବି, ସବୁ କରିବି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜଣେ ଦିବ୍ୟାଙ୍ଗଙ୍କ ଏଭଳି ନେଉରା ସମସ୍ତଙ୍କୁ ହତବାକ୍ କରୁଥିଲା। ପାରାଦୀପ ଅଠର ବାଙ୍କୀ ଅଞ୍ଚଳର ଦିବ୍ୟାଙ୍ଗ ଭାଇ ଶାନ୍ତନୁ ଭଉଣୀ ମାମାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ନିଜ ଇଚ୍ଛା ବ୍ୟକ୍ତ କରିଥିଲେ। ପରିବାର କହିଲେ ବାପା ଶିବଶଙ୍କର ନାୟକ ଓ ମା ନିରୁପମା ଆଉ ଦୁଇ ଦିବ୍ୟାଙ୍ଗ ପିଲା। ଜନ୍ମରୁ ସବୁ ଠିକ୍ ଥିଲା। ମାମାଲିକୁ 3 ବର୍ଷ ଓ ଶାନ୍ତନୁକୁ 1.5 ବର୍ଷ ହୋଇଥିବା ବେଳେ କ'ଣ ଏମିତି ଗୋଟେ ରୋଗ ହେଲା ଦୁଇ ଭାଇ ଭଉଣୀଙ୍କୁ। ଘରର ସବୁ ଜିନିଷ ବନ୍ଧା ରଖି ପିଲାଙ୍କୁ ପଲ୍ଲୀରୁ ଦିଲ୍ଲୀ ନେଲେ। ସବୁ ଡାକ୍ତରଖାନାରେ ପିଲାଙ୍କୁ ଭଲ କରିବାରେ ଖର୍ଚ୍ଚ କରିସାରିଛନ୍ତି ବାପା ମା, ହେଲେ ଆଶା ଆଶଙ୍କା ଓ ନିରାଶ ଭିତରେ ଦିନ କଟୁଛି ଏ ପରିବାରର। ଏବେ ମୁଖ୍ୟମନ୍ତ୍ରୀଙ୍କ ଏହି ସାକ୍ଷାତ ଓ ପ୍ରତିଶ୍ରୁତି ଏ ଦୁଃଖୀ ପରିବାର ଭିତରେ ନୂଆ ଆଶାର ସଞ୍ଚାର କରିଛି। ବଡ଼ ବଡ଼ ଡାକ୍ତର ଓ ବିଶେଷଜ୍ଞଙ୍କ ସହିତ ପରୀକ୍ଷା ଆଲୋଚନା ପରେ ମଧ୍ୟ ରୋଗର କାରଣ ଜଣାପଡ଼ିଲା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲି, ମୋର ରାଜ୍ୟପାଳ ଯାଇଥିଲେ, ଗଣେଶଲାଲ ଥିଲେ, ଯେତେବେଳେ ମୋତେ ଯାହା ଲେଖିଦେଇଥିଲେ ମୋତେ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳିନଥିଲା। ଗୋଟେ ସରକାର ପଳେଇଲା, ଆଉ ଜଣେ ସରକାର ଆସିଛନ୍ତି, ମୁଁ ତ ଆସିକି ଦେଖା କଲି। ମୁଖ୍ୟମନ୍ତ୍ରୀ ସାର୍ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ସବୁ ମୋତେ ଯାହା ସାହାଯ୍ୟ ମିଳିବ ସମସ୍ତଙ୍କୁ ଡକେଇକିରି କହିଛନ୍ତି, କେବେ ମିଳିବ କ'ଣ କରିବ ମୁଁ ତ କହିପାରୁନି। ମାମାଲି କ'ଣ କହିଲ, ମୁଖ୍ୟମନ୍ତ୍ରୀ ଦେଖା ହେଲ, କ'ଣ କହିଲ? କହିଲି ଚଲେଇ ଦିଅ। ହଁ, ମୁଖ୍ୟମନ୍ତ୍ରୀ କ'ଣ କହିଲେ? କହିଲା ହଁ। ମୁଖ୍ୟମନ୍ତ୍ରୀଙ୍କୁ ଆଗରୁ ଜାଣିଥିଲ? ନା। କଥା ହେଲା ପରେ କେତେ ଖୁସି ଲାଗିଲା? ବହୁତ ଖୁସି ଲାଗିଲା। ଆଶା କ'ଣ ଲାଗୁଛି, ମୁଖ୍ୟମନ୍ତ୍ରୀ ଚଲେଇବେ? ମୁଁ ସାର୍ଙ୍କ କତିକି ଦେଖା କରିବାକୁ ଆସିଥିଲି, ଆପ୍ଲିକେସନ୍ ନେଇକି ଦେଲି ସାର୍ଙ୍କୁ, ସାର୍ ନେଲେ ଆଉ ଇ ରିକ୍ସା ମୋତେ ପ୍ରଦାନ କରିବେ ବୋଲି କହିଲେ। ଏଇଥର ଆଣିକିରି ସାର୍ଙ୍କୁ ଦେଲି, ଦେଖା ହେଲା, ସାର୍ ନିଜେ କହିଲେ ଇ ରିକ୍ସା ଦେବି ଆଉ ଘର ଖଣ୍ଡିଏ ଦେବି। କ୍ଲରିକାଲ ପୋଷ୍ଟରେ ଅଛି, ମୋତେ ମୋ ପୋଷ୍ଟକୁ ଆପ୍ରୁଭ ଆଜି ପର୍ଯ୍ୟନ୍ତ DPI ଦେଉନାହାନ୍ତି। 9 ମସିହାରୁ ପେମେଣ୍ଟ ସମସ୍ତେ ପାଇଲେଣି, ମୁଁ ଆଜି ପର୍ଯ୍ୟନ୍ତ ବିନା ପେମେଣ୍ଟରେ ଖଟି ଚାଲିଛି, କେବଳ ପରୀକ୍ଷାରେ ଏକ୍ଜାମରେ ଯେଉଁଟା ଦେଉଛନ୍ତି ସେଇ ପଇସା ଗଣ୍ଡାକ ପାଉଛି 420 ଟଙ୍କା, ଆଜି ପର୍ଯ୍ୟନ୍ତ DPI ମୋର ଇଏ ଶୁଣୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଥମ ଦେଖା ସାକ୍ଷାତ ପରେ ମାମାଲିର ବଢ଼ିଯାଇଛି ଆଶା ଓ ବିଶ୍ୱାସ, ଅଚଳ ଗୋଡ଼ ପୁଣି ସଚଳ ହେବ, ଏ ସାଇକେଲ ଛାଡ଼ି ଚାଲିବ ବୁଲିବ ସେ। ସରକାର ଦୁଇ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ବିଭିନ୍ନ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଏହି ଦୁଇ ଦିବ୍ୟାଙ୍ଗ ପିଲାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ ବୋଲି ଦୁଇ ପିଲାଙ୍କଠାରୁ ଶୁଣିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ କାରଣ ହେଉଛି ମୋ ଭାଇ ନିଖୋଜ ହେଇଯାଇଛି 4 ଦିନ ହେଲା, ଭାଇ ଯାଇଥିଲା ପୁରୀ ବୁଲିବାକୁ, 12 ତାରିଖ ଦିନ ସେ ଯାଇଥିଲା ବୁଲିବାକୁ 3 ଜଣ ସହିତ। ଘଟଣା ହେଇଛି ସେମାନେ ଯାଇଥିଲେ 4 ଜଣ ପୁରୀ ବୁଲିବା ପାଇଁ, ତ ସମସ୍ତେ ଗାଧେଇଲେ, ସିଏ ସମସ୍ତଙ୍କର ଡ୍ରେସ୍ ଏକା ଧରିକି ଅପେକ୍ଷା କରିଥିଲା, ତ ସେମାନେ ଗାଧେଇକି ଆସିଲା ପରେ ଇଏ ତାପରେ ଶୌଚାଳୟ ପାଖକୁ ଗଲା, କିନ୍ତୁ ସେ ଶୌଚାଳୟ ଗଲା କି ସମୁଦ୍ର ଗଲା କେହି ଦେଖିନାହାନ୍ତି, କହିପାରୁନାହାନ୍ତି। ସ୍ୱାଧୀନତା ସଂଗ୍ରାମୀ ପେନ୍ସନ୍ ଯେଉଁ ଭତ୍ତା ପାଉଛୁ ସେ କେହି ସାମାନ୍ୟ କିଛି 9,000 ଟଙ୍କା ଦେଉଛନ୍ତି, ଆଉ 25,000 ଟଙ୍କା ଦିଆଯାଉ ଡିଭାଇଡ଼ରେ, ଆଉ କେତେ ଦିନ ଆମେ ଆଜ୍ଞା ବଞ୍ଚିବି, ଆଉ ସବୁ ବିଚାର ଆପଣ କରିବେ। ଆଉ ଅଫିସ୍ ପାଇଁକି ସ୍ୱତନ୍ତ୍ର କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେ ତାଙ୍କ ପାଇଁ ସଂଗ୍ରାମୀମାନଙ୍କ ପାଇଁ ଘର କରିବା ପାଇଁ ଗୋଟେ କଲୋନୀ ଜମି ଦିଆଯିବ, ସେଠି ସଂଗ୍ରାମୀମାନଙ୍କ ପାଇଁ ବି ଘର କରାଯିବ, ଏପର୍ଯ୍ୟନ୍ତ କିଛି ନାହିଁ। ଆଜ୍ଞା ନୂଆ ମୁଖ୍ୟମନ୍ତ୍ରୀ ଭେଟ ହେଲେ ହଁ କ'ଣ କହିଲେ? ଆଜ୍ଞା କହିଲେ ଦରଖାସ୍ତ ଲେଖିଲେ ଯେଉଁଟା ଲେଖିଛୁ ସବୁ ତାକୁ କରିକି ନେଲେ। ପ୍ରତି ସୋମବାର ମୁଖ୍ୟମନ୍ତ୍ରୀ ମୋହନ ମାଝି ସାଧାରଣ ଲୋକଙ୍କ ଅଭିଯୋଗ ଶୁଣାଣି କରୁଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲୋକମାନେ ସେମାନଙ୍କ ସମସ୍ୟା ନେଇ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ। ଆଜି ବି ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା, କିଏ ଭିନ୍ନକ୍ଷମ ସ୍ୱାମୀକୁ ଧରି ଆସିଛି ତ ଆଉ କିଏ ନିଜର ନିଖୋଜ ଭାଇକୁ ନ ପାଇ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ଜଣାଇବାକୁ ଆସିଛି। ଦେଖନ୍ତୁ କେମିତି ଭାଇର ଫଟୋ ଦେଖାଇ ଖୋଜି ଆଣିବାକୁ ଗୁହାରି କରି ଭୋ ଭୋ ହୋଇ କାନ୍ଦୁଛି ଏ ଭଉଣୀ।
ଆଉ କିଏ ନିଜ ପାଇଁ ଇ ରିକ୍ସା ପାଇବାର ପ୍ରତିଶ୍ରୁତି ନେଇ ଖୁସିରେ ଘରକୁ ଯାଉଛି, ପୁଣି କିଏ 10 ବର୍ଷ ହେଲା ବିନା ଦରମାରେ କଲେଜରେ ଶ୍ରମଦାନ କରୁଛନ୍ତି ହେଲେ ସ୍ଥାୟୀ ବ୍ୟବସ୍ଥା କରାଯାଉନି। ଏମିତି ଅନେକ ସମସ୍ୟା ନେଇ ପହଞ୍ଚିଥିଲେ ଲୋକେ। ତେବେ ଦର୍ଶକ ବନ୍ଧୁ, କହିବାକୁ ଚାହିଁବୁ ଯେ ପ୍ରତି ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଦିନ 11ଟାରୁ ଶୁଣାଣି ଆରମ୍ଭ ହେଉଛି। ଏଥିପାଇଁ ଲୋକେ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ନାମ ପଞ୍ଜୀକରଣ କରିପାରିବେ। ଏହାସହ ଇମେଲ ଓ ମେସେଜ ମାଧ୍ୟମରେ ମଧ୍ୟ ଲୋକେ ସେମାନଙ୍କ ଅଭିଯୋଗ କରିପାରିବେ। ଜୁଲାଇ 1ରୁ ପ୍ରଥମେ ଶୁଣାଣି ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ସେହିଦିନ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଲୋକଙ୍କ ସମସ୍ୟା ଶୁଣିବା ଉପରେ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ରାଜଧାନୀରେ ନୁହେଁ, ରାଜଧାନୀ ବାହାରେ ମଧ୍ୟ ଅଭିଯୋଗ ଶୁଣାଯିବ। ଆବଶ୍ୟକ ପଡ଼ିଲେ ଜିଲ୍ଲା ସ୍ତରକୁ ଯାଇ ବି ଅଭିଯୋଗ ଶୁଣାଯିବ। ଆଗାମୀ ଦିନରେ ଅଭିଯୋଗ ଶୁଣାଣି ନେଇ ଆହୁରି ଭଲ ଭାବେ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠର ଯେଉଁ ଶୁଣାଣି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଜି ହେଉଛି ଅଭିଯୋଗ ପ୍ରକୋଷ୍ଠ ଶୁଣାଣିର ଦ୍ୱିତୀୟ ଦିନ। ଆଜି ଏ ଅଭିଯୋଗ ପ୍ରକୋଷ୍ଠରେ ପାଖାପାଖି ପଞ୍ଜୀକୃତ ହୋଇଥିବା ଆବେଦନକାରୀଙ୍କର ସଂଖ୍ୟା ହେଉଛି 1700 ଏବଂ ସେମାନଙ୍କ ମଧ୍ୟରୁ ପ୍ରାୟତଃ 1000 ଜଣରୁ ଅଧିକ ବର୍ତ୍ତମାନ ସୁଦ୍ଧା ଏଠି ତାଙ୍କର ଅଭିଯୋଗ ଯେଉଁ ପଞ୍ଜୀକୃତ କରିଥିଲେ ସେଥିରେ ସେମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କର ପାଖରେ ଏବଂ ମୁଖ୍ୟମନ୍ତ୍ରୀଙ୍କର ସହିତ ଯେଉଁ ମାନ୍ୟବର ମନ୍ତ୍ରୀଗଣ ଏଠି ଉପସ୍ଥିତ ଅଛନ୍ତି, ପ୍ରାୟତଃ ଏଠି 6 ଜଣ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାଜକୁମାର ସାମଲଙ୍କ ସହ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।